ଭୁବନେଶ୍ୱର ଯେଉଁ କୋର୍ଟ କମ୍ପ୍ଲେକ୍ସ, ଇଏ ସମଗ୍ର ଦେଶ ଭିତରେ ଏକ ଅନନ୍ୟ କୋର୍ଟ କମ୍ପ୍ଲେକ୍ସ। ସବୁଠାରୁ ଅଧିକ ଅର୍ଗାନାଇଜ, ଶୃଙ୍ଖଳିତ ଏବଂ ଅଧିକ ସୌନ୍ଦର୍ଯ୍ୟ ଥିବା ଏକ କୋର୍ଟ କମ୍ପ୍ଲେକ୍ସ, ଯେଉଁଥିରେ କି ଜୁଡ଼ିସିଆରୀ ଅଫିସର୍ସଙ୍କଠୁ ଆରମ୍ଭ କରିକି ଓକିଲ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ତାଙ୍କର କେସ୍ ନେଇକି ଆସୁଛନ୍ତି, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଭିଜନିଂଠୁ ଆରମ୍ଭ କରି ଏକ ସୁନ୍ଦର ଭାବରେ ଶୃଙ୍ଖଳିତ ଜୁଡ଼ିସିଆଲ କମ୍ପ୍ଲେକ୍ସ କେମିତି ହେବ, ସେଥିରୁ ସବୁ ଦୃଷ୍ଟିରୁ ଆକୁ ନଜରରେ ରଖାହେଇଛି। ଆମ ସମସ୍ତଙ୍କର ଇଚ୍ଛା ଇଏ ଯଥାଶୀଘ୍ର ୟାର ଉଦ୍ଘାଟନ ହେଉ। ମାନ୍ୟବର ମୁଖ୍ୟ ବିଚାରପତି ତାଙ୍କର ବି ଲକ୍ଷ୍ୟ ଏ ବାବଦରେ ସେ କଥା ସେ ସ୍ପଷ୍ଟତା ଦେଇଛନ୍ତି ଯେ ଆସନ୍ତା ଅଗଷ୍ଟ ମାସରେ ଯେମିତି ହେଲେ ଏହାର ଉଦ୍ଘାଟନ ହେବ ଏ କୋର୍ଟର। ଏ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବାକୁ ହେଲେ ଆମକୁ ଜୁଲାଇ 31 ଭିତରେ ଆର ସମସ୍ତ କାମ ସାରିକି ଆକୁ ହ୍ୟାଣ୍ଡଓଭର କରିବାକୁ ପଡ଼ିବ। ସେଇ ଦୃଷ୍ଟିକୋଣରୁ ଆଜି ବ୍ୟକ୍ତିଗତ ଭାବରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ଆଜି ଆସିକି ଏଠି କାମ କେତେ ବାଟ ଯାଇଛି। ଆମ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁ ଡ୍ରଇଂ ଅନୁଯାୟୀ କାମ ହେଉଛି ସେ ଦୃଷ୍ଟିକୋଣରୁ କାମ କେତେ ଅଧିକ ହେଇଛି, କେତେ ବାଟ ଯାଇଛି, ସେ କଥାକୁ ଥରେ ନିଜ ଆଖିରେ ଦେଖିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ଏବଂ ଆଜି ଏଠି ଆସିକି ସମ୍ପୂର୍ଣ୍ଣ ଭାବରେ ଏକ ସମୀକ୍ଷା ସହିତ ବ୍ୟକ୍ତିଗତ ଭାବରେ ସବୁ ଫ୍ଲୋରରେ ଯେଉଁ କାମ ସରିଛି, କେତେ ବାଟ ଯାଇଛି, ସେ କଥା ନିଜେ ଦେଖିଲି ଏବଂ ମୁଁ ସନ୍ତୋଷଜନକ ଭାବରେ ଏ କାମ ହେଇଛି। କାମ ଯେତିକି ହେଇଛି ପ୍ରାୟତଃ 99% କମ୍ପ୍ଲିସନ୍ ଭଳି କାମ ହେଇଛି। ଆଉ ମାତ୍ର କିଛି ଦିନ ଭିତରେ ଯେଉଁ ବାହାରର ଯେତିକି କାମ ଅଛି, ବିଲ୍ଡିଂ ଭିତର ସମ୍ପୂର୍ଣ୍ଣ ହେଇଛି ଏବଂ ବାହାରର ଯେତିକି କାମ ଅଛି ତାକୁ ପାଖାପାଖି 15-20 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ତାକୁ ଶେଷ କରିବା ପାଇଁ। ଏବଂ ଯେଉଁ କମିଟମେଣ୍ଟ ଆମ ତରଫରୁ ଆମେ ମାନ୍ୟବର ହାଇକୋର୍ଟକୁ ଦେଇଛୁ ଯେ ଏ କାମକୁ ଆମେ ଜୁଲାଇ 31 ସୁଦ୍ଧା ସାରିବୁ, ଆମେ ନିଶ୍ଚିତ ଭାବରେ ଜୁଲାଇ 31 ସୁଦ୍ଧା ସାରିବୁ ଏବଂ ଅଗଷ୍ଟ ମାସରେ ଏ କୋର୍ଟ କମ୍ପ୍ଲେକ୍ସ ଭାରତବର୍ଷର ସବୁଠୁ ସମୁନ୍ନତ କୋର୍ଟ କମ୍ପ୍ଲେକ୍ସ ଭାବରେ ଉଦ୍ଘାଟିତ ହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଏ କାମ ସୁଚାରୁ ଭାବରେ ଯେଭଳି ହେବ ଏବଂ ଆଜି ଆମର ଯେଉଁ ଆଇନଜୀବୀ ଭାଇ ଭଉଣୀମାନଙ୍କର କିଛି ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁଯାୟୀ ତାଙ୍କର ସେମାନେ ଗୋଟେ ଦୀର୍ଘ ସମୟ ଧରିକି ସମସ୍ତେ ଅସୁବିଧାର ଶିକାର ହେଉଛନ୍ତି। ବାହାରେ କିଏ କେଉଁଠି ବସୁଛନ୍ତି, ବସିବା ପାଇଁ ଜାଗା ନାହିଁ, ଏଭଳି ବିଭିନ୍ନ ସମସ୍ୟା ହେଇଛି। ସେ ସମସ୍ୟା ବାବଦରେ ବି ଖୁବ୍ ଶୀଘ୍ର ଆମେ ତାର ବି ନିରାକରଣ ପାଇଁ ଚିନ୍ତା କରୁଛୁ, ବ୍ୟବସ୍ଥା ବି କରିବୁ।